कंधमाल जिला बालीगुड़ा ब्लॉक रो उपांत इलाका कुटिकिया एवं सिंदिरी ग्राम पंचायत संपूर्ण कोरोना मुक्त एहा सह खमनखोल पंचायत ओ अन्यन पंचायत गांगुडी करे छुई पारिनी कोरोना 14 टी ग्राम पंचायत रे रहिछि 250 टी राजस्व गां हेले ए जाय भी 207 टी गां कु माडी पारिनी महामारी जेउठी रहिछि 13 रु अधिक राजस्व आदिवासी गां उपांत आदिवासी अंचल हेले भी महामारी कु नै सचेतन अछंती लोके सरकारक कोविड नियम कु लोके कड़ाकड़ी पालन करूतिबा देखिबा कु मिलिछि मास्क पिंधिबा सामाजिक दूरता बजाय रखिबा बिना कारण रे घरु न बाहरिबा अजथा भिड़ न करिबा अपरे अधिक गुरुत्व देथुबा कहिछंती अंचलवासी समस्त भल रह ଭଲ ରହୁଛି ଆଜ୍ଞା ଆର ଆମର ବାଲିଗୁଡ଼ା ବ୍ଲକର କୁଟିକିଆ ପଞ୍ଚାୟତ ତାପରେ ଆମର ଯେତିକି ଗ୍ରାମାଞ୍ଚଳର ମା ବାପା ସମସ୍ତେ ଆମର ଯାହା ହେଲେ ବି କରୋନା ପଜିଟିଭ୍ ନାହାନ୍ତି ତାପରେ ସମସ୍ତେ କେମିତି ଭଲରେ ରୁହନ୍ତୁ ଖୁସିରେ ରୁହନ୍ତୁ ଏକ ନମ୍ବର ୱାର୍ଡ଼ରେ ତ କେହି ପଜିଟିଭ୍ ବାହାରି ନାହାନ୍ତି କିନ୍ତୁ ଆମର ଏକ ନମ୍ବର ୱାର୍ଡ଼ରେ ଆମର ବଡ଼ ଗାଁ ହେଉଛି ମୋର ଏ 118ଟା ପରିବାର 118ଟା ପରିବାରରୁ ଆମେ ଆଶା ସହିତ ମିଶିକରି ଦିନକୁ 20ଟା ଘର ଲେଖାଏଁ କରୁଛୁ ସେ 20ଟା ଲେଖାଏଁ ଘର କଲେ ମଧ୍ୟ କେହି ପଜିଟିଭ୍ ବାହାରି ନାହାନ୍ତି ଖାଲି ଆମେ ଡୋର୍ ଟୁ ଡୋର୍ ବୁଲିକି ସମସ୍ତଙ୍କୁ ସଚେତନ ଦେଉଛୁ ଦୂରତା ଅବଲମ୍ବନ କରିବା ପାଇଁ କହୁଛୁ ମାସ୍କ ପିନ୍ଧିବା ପାଇଁ କହୁଛୁ ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ଭିଏଚ୍ଏନ୍ଡି ମାଧ୍ୟମରେ ଇମ୍ୟୁନାଇଜେସନ୍ ମାଧ୍ୟମରେ ମଧ୍ୟ ଆମେ ସେମାନଙ୍କୁ ସଚେତନା ଦେଉଛୁ ଏଠାକାର ଲୋକେ ସହରର ଚାକଚକ୍ୟଠାରୁ ବହୁ ଦୂରରେ ଜରୁରୀକାଳୀନ ସମୟରେ ହିଁ ଲୋକେ ସହରକୁ ଆସିଥାନ୍ତି ଜଙ୍ଗଲ ଜାତୀୟ ଦ୍ରବ୍ୟ ଉପରେ ନିର୍ଭର କରିବା ସହ ଚାଷ କାମ ଓ ମନରେଗା କାମ ଉପରେ ନିର୍ଭର କରି ଗୁଜୁରାଣ ମେଣ୍ଟାନ୍ତି ଗାଁ କଲ୍ୟାଣ ସମିତି ପକ୍ଷରୁ ଅଙ୍ଗନବାଡି ଆଶା ଦିଦି ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରୁଥିବା ଦେଖିବାକୁ ମିଳିଛି କରୋନାର ପ୍ରଥମ ଲହର ବେଳେ ଜଣେ ବି ସଂକ୍ରମିତ ଚିହ୍ନଟ ହୋଇନଥିବା ବେଳେ ଦ୍ୱିତୀୟ ଲହରରେ ମଧ୍ୟ ଅଞ୍ଚଳବାସୀଙ୍କୁ ଛୁଇଁ ପାରିନି କରୋନା ସମସ୍ତେ ମିଶି ଗାଁରେ ଆୱାରନେସ୍ କରୁଛନ୍ତି ଲୋକମାନଙ୍କୁ ସେ ବୁଝେଇଛନ୍ତି କରୋନା ସଚେତନ ଉପରେ ଯେଉଁଟା ଲୋକମାନେ ସେ ବୁଝିଛନ୍ତି ଏବଂ କାମରେ ବି ଲଗେଇଛନ୍ତି ଯାହାଦ୍ୱାରା କି କିଛି ଗାଁରେ ପହଞ୍ଚି ପାରିନାହିଁ ଦ୍ୱିତୀୟ ଜିନିଷ ହେଲା ଯେଉଁଠି ବି ଗୋଟେ ଗୋଟେ କେସ୍ ବାହାରିଛି ତାକୁ ଆମେ ଷ୍ଟ୍ରିକ୍ଟ କଣ୍ଟେନମେଣ୍ଟ କରିଛୁ ଯାହାଦ୍ୱାରା କି ଗୋଟିଏ ଲୋକରୁ ଆଉ ପାଞ୍ଚଟା ଲୋକକୁ ସ୍ପ୍ରେଡ୍ ହେବାକୁ ଆମେ ଦେଇନାହୁଁ ସେଇଥିପାଇଁ ବହୁତ ମାତ୍ରାରେ ଏଇଟା ଆଉ ସ୍ପ୍ରେଡ୍ ହୋଇପାରେ ନାହିଁ ଏଥର ତା ଛଡ଼ା କିଛି ମାତ୍ରାରେ ଯେଉଁମାନେ ଫ୍ରଣ୍ଟଲାଇନ୍ ୱାର୍କର୍ ସେମାନେ ଭ୍ୟାକ୍ସିନ୍ ବି ନେଲେଣି ସେଇଠି ତା ପାଇଁ ଖୋଜୁଛନ୍ତି ବହୁତ ଲୋକ ଭ୍ୟାକ୍ସିନ୍ ପାଇଁ ମଧ୍ୟ ଆସୁଛନ୍ତି ତାହାଦ୍ୱାରା ମଧ୍ୟ କିଛିଟା ମାତ୍ରାରେ ଏହି ରୋଗ ଜଣଙ୍କ ଦ୍ୱାରା ମାଧ୍ୟମରେ ଆଉ ଜଣଙ୍କୁ ସ୍ପ୍ରେଡ୍ ହୋଇପାରିନି ଏଇଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଲୋକ ସରଳ ନିରୀହ ଲୋକ ଆଉ ସରକାରଙ୍କର ପ୍ରତ୍ୟେକ ଗାଇଡ଼ଲାଇନ୍କୁ ଆଶା ମା କୁହନ୍ତୁ ଅଙ୍ଗନବାଡ଼ି କୁହନ୍ତୁ ପ୍ରତ୍ୟେକ ଏଇ ଲାଇନ୍ରେ ଥିବା କରୋନା ମହାମାରୀ ବାବଦରେ ଯେଉଁ ସଚେତନ କରାଯାଉଛି ଏ ଲାଇନ୍ରେ ଯେଉଁମାନେ ବି ମାନେ ସଚେତନ କରୁଛନ୍ତି ସେମାନଙ୍କର ସମସ୍ତ ଗାଇଡ଼ଲାଇନ୍କୁ ଆମ ଲୋକମାନେ ମାନନ୍ତି ଆଉ ସେମାନେ ଘରେ ଥିଲାବେଳେ କିମ୍ବା ଗାଁରେ କାମଦାମ କଲାବେଳେ ସେମାନେ ବିଶେଷ ମାସ୍କ ଏଭଳି ବ୍ୟବହାର କରନ୍ତି ନାହିଁ କିନ୍ତୁ ସେମାନେ ଯେତେବେଳେ ବଜାରକୁ ଯାଆନ୍ତି ବାହାରକୁ ଯାଆନ୍ତି ବ୍ୟାଙ୍କ କି ଅନ୍ୟାନ୍ୟ କାମକୁ ବଜାରକୁ ଯାଆନ୍ତି ସେତେବେଳେ ମାସ୍କ ପରିଧାନ କରନ୍ତି ତତ୍ସହିତ ସେମାନେ ସାନିଟାଇଜ୍ ବ୍ୟବହାର କରନ୍ତି ସେଥିପାଇଁ ଆମ ପଞ୍ଚାୟତରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଦ୍ୱିତୀୟ ଲହରୀ ଚାଲିଛି ଏ ଭିତରେ ମଧ୍ୟ କୌଣସି ଲୋକଙ୍କର ପଜିଟିଭ୍ ଦେଖିବାର ନଜର ଆସିନାହିଁ ଅଙ୍ଗନବାଡ଼ି କେନ୍ଦ୍ର ତାଙ୍କ ଗାଁ ଯାଇକି ସେମାନେ ସଚେତନ କରାଉଛନ୍ତି ଲୋକମାନଙ୍କୁ ଆଉ ଗାଁ ଗାଁ ଆଶା ଦିଦି ବି ମେଡ଼ିସିନ୍ ଦେଇକି ଟାବଲେଟ୍ ଦେଇ ବୁଲି ବୁଲି ଦେଇଛନ୍ତି ଆଶା ଅଙ୍ଗନବାଡ଼ି ଦିଦି ବି ଯାଇ ଯାଇ କହିଛନ୍ତି ଆଉ ଏତିକି ଭିତରେ ଆମ ଗାଁ ଲୋକ ସବୁ ଆୱାରନେସ୍ ପାଇଛନ୍ତି ଆଉ କିଛି ମାତ୍ରାରେ ସବୁ ଠିକ୍ ଠାକ୍ ଅଛନ୍ତି ସାର୍ ଗାଁ ହେଉ କି ସହର ସଚେତନ ଥିଲେ ସବୁ ସମ୍ଭବ ମହାମାରୀ ତାଣ୍ଡବ ରଚିଛି ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ନେଇଛି ହେଲେ ଆଦିବାସୀ ଅଞ୍ଚଳକୁ ଛୁଇଁ ପାରିନି କରୋନା ଉପାନ୍ତ ଇଲାକା ସାଧାରଣ ଜୀବନଯାପନ ସହ କରୋନା ଗାଇଡ଼ଲାଇନ୍ର କଡ଼ାକଡ଼ି ପାଳନ ଆଦିବାସୀ ଅଞ୍ଚଳରୁ ମିଳୁଛି ବିଶ୍ୱକୁ ସଚେତନତାର ବାର୍ତ୍ତା କନ୍ଧମାଳ ବାଲିଗୁଡ଼ାରୁ ଇସାକ୍ ପ୍ରଧାନଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍